ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ସୀତାରାମ ଦାସଙ୍କର ଗଳ୍ପ ପ୍ରବଞ୍ଚନା। ପିଲାଦିନର ବନ୍ଧୁ ଆଦିତ୍ୟ ତାର ସୁନ୍ଦରୀ ପତ୍ନୀ ସହ ବେଶ ସୁଖରେ ଥିଲା। ଆଦିତ୍ୟର ସ୍ୱଭାବ ଖୁବ୍ ଶାନ୍ତ ଓ ସରଳ, ବନ୍ଧୁ ପତ୍ନୀ ବେଶ ମେଳାପି ମିଷ୍ଟଭାଷୀ। ସେ ପୁରୁଷ ବନ୍ଧୁମାନଙ୍କ ସହ ଅନେକ ଖୋଲାଖୋଲି ଏବଂ ଥଟା ମଜାରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ତାଙ୍କର ଗୋଟିଏ ଦୁଃଖ, ବିବାହର ଅନେକ ବର୍ଷ ପରେ ବି ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ପିଲାଟିଏ ପାଇଁ ସେ ଅନେକ ଦିଅ ଦେବତା ପୂଜା କରୁଥିଲେ, କିନ୍ତୁ ସବୁ ନିଷ୍ଫଳ ଥିଲା। ସତେ ଯେମିତି ଭଗବାନ ତାଙ୍କ ପାଇଁ ପଥର ପାଲଟି ଯାଇଛନ୍ତି। ନିସନ୍ତାନ ଦମ୍ପତିଙ୍କୁ ପାଖ ପଡ଼ିଶା କଟାଘାରେ ଚୂନ ଲଗାଇବାରେ କେବେ ବି ହେଳା କରୁନଥିଲେ ଲୋକମାନଙ୍କର କଟୁବଚନ। ଆଦିତ୍ୟ ଦମ୍ପତିଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଉଥିଲା। ସମୟକ୍ରମେ ସେମାନେ ପଡ଼ିଶା ଘରର ଜଣେ ଯୁବ ପ୍ରଫେସରଙ୍କର ପୂଜାପାଠ ଏବଂ ଭଜନ କୀର୍ତ୍ତନରେ ଯୋଗଦେଲେ। ପିଆଜ ରସୁଣ ସହ ଆମିଷ ଖାଦ୍ୟ ବର୍ଜନ ହେଲା। ପ୍ରତି ସପ୍ତାହରେ ସତ୍ସଙ୍ଗ ହେଲା। ପତିବ୍ରତା ନାରୀର କର୍ତ୍ତବ୍ୟ ଓ ଜୀବନଶୈଳୀ ଉପରେ ଆଲୋଚନା ହେଉଥିଲା ସତ୍ସଙ୍ଗର ମୁଖ୍ୟ ବିଷୟ। ସ୍ତ୍ରୀ ଧର୍ମ ନାମକ ଏକ ବହି ସମସ୍ତଙ୍କୁ ବଣ୍ଟା ଯାଉଥିଲା। କିଛିଦିନ ପରେ ପୁଅଟିଏ କୋଳକୁ ଆସିଲା। ଉଭୟ ପରିବାର ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେଲା। ସକାଳ ସନ୍ଧ୍ୟା ପରେ ଭଜନ କୀର୍ତ୍ତନ ଖରାବେଳେ ମଧ୍ୟ ଚାଲିଲା। ଧୀରେ ଧୀରେ ସତ୍ସଙ୍ଗରେ ଆଧ୍ୟାତ୍ମିକ ଆଲୋଚନା ଅପେକ୍ଷା ପାଖ ପଡ଼ିଶାଙ୍କ ଦୋଷଗୁଣ ବେଶୀ ଚର୍ଚ୍ଚା ହେଉଥିଲା। ଯୁବ ପ୍ରଫେସର ଭାବମୟ ଉର୍ଦ୍ଧ୍ୱ ବାହୁ ହାତକୁ ଟେକି ଯେଉଁ ନାଚୁଥିଲେ ତାହା ଭକ୍ତମାନଙ୍କୁ ଅଭିଭୂତ କରୁଥିଲା। ସମୟ ସହ ମଣିଷର ସ୍ୱଭାବରେ ବି ପରିବର୍ତ୍ତନ ହୁଏ। ଅନେକ ଲୋକଙ୍କ ଟାହିଟପରା ଶୁଣି ଦୁଃଖରେ ଭାଙ୍ଗି ପଡ଼ୁଥିବା ମଣିଷ ଏବେ ଅନ୍ୟମାନର ଦୁଃଖ ଦେବାକୁ ଟିକିଏ ବି କୁଣ୍ଠାବୋଧ ନ କରି ପୂଜାପାଠର ଧାର ଧାରୁନଥିବା ମୋ ଭଳି ମଣିଷକୁ ନିଚ ଦୃଷ୍ଟିରେ ଦେଖିବା ସହ କଥା କଥାରେ ଅପମାନିତ କରିବାକୁ ନିଜର କର୍ତ୍ତବ୍ୟ ବୋଲି ଭାବିନେଲା। ବନ୍ଧୁପତ୍ନୀଙ୍କ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଧ୍ୱନି ସକାଳର ବାତାବରଣକୁ ସର୍ବଦା ମୁଖରିତ କରୁଥିଲା। କିଛିଦିନ ପରେ ବନ୍ଧୁପତ୍ନୀ ଏବଂ ପ୍ରଫେସର ବାବୁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓଟିଏ ହଠାତ୍ ଭାଇରାଲ ହେଲା। ବନ୍ଧୁପତ୍ନୀଙ୍କୁ ଅହରହ ମା ମା କହି ସମ୍ବୋଧନ କରୁଥିବା ଯୁବ ପ୍ରଫେସରଙ୍କର କଳାକାରନାମା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବା ସହ ସବୁ ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହେଁ ବୋଲି ଖୁବ୍ ନିକଟରୁ ଅନୁଭବ କଲେ। ଆଖପାଖର ଲୋକେ ମୋବାଇଲରେ ଭାଇରାଲ ଭିଡ଼ିଓ ଦେଖି ଟୁପ୍ଟାପ୍ ହେଲେ। ଛୋଟ ସହରଟି ଉଠିଲା ପଡ଼ିଲା। ବନ୍ଧୁପତ୍ନୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରି ଅଳ୍ପକେ ବଞ୍ଚିଗଲେ। ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଆଦିତ୍ୟ ଭଡ଼ା ଘର ଖାଲି କରି ଅନ୍ୟତ୍ର ଚାଲିଗଲା। ବିବାଦୀୟ ସାଧୁ ସନ୍ନ୍ୟାସୀ ଓ ବାବାମାନଙ୍କ ତାଲିକାରେ ଆଉ ଗୋଟିଏ ନୂଆ ନାଁ ପ୍ରଫେସରଙ୍କର ଯୋଡ଼ା ହେଲା। ପାଖ ପଡ଼ିଶା ପୁଣି ଥରେ ସବୁ ବିବାଦୀୟ ବାବାଙ୍କୁ ଗାଳି କରିବାକୁ ଆରମ୍ଭ କଲେ। କିନ୍ତୁ ପ୍ରକୃତରେ କ'ଣ ଏସବୁ ପାଇଁ କେବଳ ଧର୍ମଦ୍ରୋହୀ ବା ଧର୍ମ ନାମରେ ପ୍ରବଞ୍ଚନା କରୁଥିବା ବାବାମାନେ ହିଁ ଦାୟୀ? ସାଧାରଣ ଜନତାର କିଛି ବି ଭୁଲ ନାହିଁ ଏଥିରେ? ସତରେ କ'ଣ ସାଧାରଣ ନାଗରିକଟିଏ ପରୋକ୍ଷରେ ପ୍ରୋତ୍ସାହିତ କରୁନି ଏସବୁକୁ? ଧର୍ମକୁ ବିଶ୍ୱାସ କରିବା ନାଁରେ ଏବେ ବି ଧର୍ମାନ୍ଧ ଅନେକ ରହିଛନ୍ତି। ଧର୍ମର ସୁରକ୍ଷିତ ଖୋଳପା ତଳେ ଆତ୍ମଗୋପନ କରିଥିବା ପାପୀ ଅଧର୍ମୀମାନେ ସେମାନଙ୍କ ଆଖିକୁ ଦିଶନ୍ତିନି, ଯେମିତି ଦିଶିଲେନି ମୋ ବନ୍ଧୁ ଆଦିତ୍ୟର ଆଖିକୁ। ଶ୍ରୋତା ବନ୍ଧୁ, ଏହି ଗଳ୍ପଟି ହେଉଛି ଜଣେ ନୂତନ ଗାଳ୍ପିକ ସୀତାରାମ ଦାସଙ୍କର। ଆପଣଙ୍କର ମନେଥିବ କିଛିଦିନ ତଳେ ଆମେ ଆପଣମାନଙ୍କୁ ଅନୁରୋଧ କରିଥିଲୁ ଆପଣଙ୍କର ଲେଖା ଆପଣ ନିଜେ ପଢ଼ି ବା ଆମ ପାଖକୁ ପଠାଇଲେ ଆମେ ସେସବୁ ପଢ଼ି ଶ୍ରୁତି ସାହିତ୍ୟର ପ୍ରଦାନ କରିବୁ। ସେ ଭିଡ଼ିଓର ଲିଙ୍କ ଉପର ଆଇ ବଟନ୍ରେ ମୁଁ ଦେଉଛି। ଆପଣମାନଙ୍କୁ ଏ ଗଳ୍ପ କେମିତି ଲାଗିଲା କମେଣ୍ଟ କରିବେ। ନିଜେ ମଧ୍ୟ ଯେଉଁମାନେ ଲେଖାରେ ଆଗ୍ରହୀ ଅଛନ୍ତି ସେମାନଙ୍କୁ ଆମେ ପୁଣି ଅନୁରୋଧ କରୁଛୁ, ଶ୍ରୁତି ସାହିତ୍ୟର ମଞ୍ଚ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଉନ୍ମୁକ୍ତ। ଆସନ୍ତୁ ଏଠାରେ ଆପଣଙ୍କର ସୃଜନଶୀଳତାକୁ ଅନ୍ୟମାନଙ୍କ ସହ
ସେୟାର କରନ୍ତୁ। ଶ୍ରୁତି ସାହିତ୍ୟର ଏ ଗଳ୍ପ ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଏମିତି ଭଲ ପାଇବା ଦେଉଥିବେ। ନମସ୍କାର।